ପାତାଳରେ ଥିଲେ ବି ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବ କମିଶନରେଟ୍ ପୋଲିସ। ଏଥର କଡ଼ା ନିର୍ଦ୍ଦେଶ, ପୁରୁଣା ଫାଇଲ୍ ଖୋଲ, ଯିଏ ଯେଉଁଠି ଥାଉନା କାହିଁକି ଉଦ୍ଧାର କର, ରିପୋର୍ଟ ଦିଅ। ତେବେ ସବୁଠୁ ବଡ଼ ପ୍ରଶ୍ନ, ମୁସ୍କାନ ସ୍ମାଇଲ୍ ସ୍ପେଶାଲ ୟୁନିଟ୍ଠୁ ନେଇ ପରିରଥ ଭଳି ଅନେକ ଯୋଜନା ନିଖୋଜ ଶିଶୁଙ୍କୁ ନେଇ ଉଦ୍ଧାର କରିବା ପାଇଁ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସବୁଥିରେ ଫେଲ୍ ମାରିଛି ପୋଲିସ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏବେକାର କଡ଼ା ନିର୍ଦ୍ଦେଶ କିଭଳି ପାଳିବ କମିଶନରେଟ୍ ପୋଲିସ ଏବଂ ଏ ଯୋଜନାକୁ କାର୍ଯ୍ୟକାରୀ କ୍ଷେତ୍ରରେ କେତେ ଫଳପ୍ରଦ ହେବ କମିଶନରେଟ୍ ପୋଲିସ। ଦଶ ବର୍ଷରେ ରାଜଧାନୀରୁ ନିଖୋଜ ହୋଇଛନ୍ତି 4338 ଶିଶୁ। 2008 ମସିହାରୁ ଏଯାବତ୍ ଅପହରଣ ହୋଇଛନ୍ତି 800ରୁ ଅଧିକ ନାବାଳିକା। ଆଜି ଯାଏଁ ମିଳିପାରିନି 234 ଜଣ ମୃତ ବ୍ୟକ୍ତିଙ୍କ ପରିଚୟ। ଦୀର୍ଘ ବର୍ଷ ହେବ ପୁରୁଣା ଫାଇଲ୍ ଖୋଲିନି କି ଫାଇଲ୍ ଅପଡେଟ୍ ବି ହୋଇନି। ଏହା ଭିତରେ କେତେ ନାବାଳିକା ରାଜ୍ୟ ବାହାରେ ଥିବାବେଳେ ଆଉ କେହି କେହି ସାବାଳିକା ବି ହୋଇସାରିଲେଣି। ନିଖୋଜ ଥିବା କିଛି ଜଣଙ୍କର ମୃତ୍ୟୁ ବି ହୋଇସାରିଲାଣି, କିନ୍ତୁ ଏହାର ଖବର ପୋଲିସ ପାଖରେ ନାହିଁ। ଏବେ କିନ୍ତୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର କିଡନାପ୍ ଓ ମିସିଂ ସେଲ୍। ନାବାଳିକା କାହା ସହ ପଳାଇବା, ମ୍ୟାନ୍ ମିସିଂ, ଅଜଣା ମୃତଦେହର ପରିଚୟକୁ ଧ୍ୟାନ ଦେଇ କାମ କରିବ ଏହି ସ୍ୱତନ୍ତ୍ର ସେଲ୍। 4438 ଜଣ ଶିଶୁଙ୍କ ମଧ୍ୟରୁ 2899 ଜଣଙ୍କୁ ଆଜି ଯାଏଁ ଉଦ୍ଧାର କରାଯାଇଥିବା ବେଳେ ଆଜି ବି 1549 ଶିଶୁଙ୍କର ପତ୍ତା ପାଉନି ପୋଲିସ। ଦୀର୍ଘ ଦିନର ବ୍ୟବଧାନ ଓ ଫାଇଲ୍ ଅପଡେଟ୍ ହୋଇନଥିବା ବେଳେ କମିଶନରେଟ୍ ପୋଲିସର ଏ ସ୍ୱତନ୍ତ୍ର ସେଲ୍ ଉଦ୍ଧାର କରିବା ଦିଗରେ କେମିତି କାମ କରିବ ତାକୁ ହିଁ ଅପେକ୍ଷା। ପରୀକ୍ଷାମୂଳକ ଭାବରେ ଆମର ଭୁବନେଶ୍ୱରରେ ଆମେ ଯେତେବେଳେ ରିଭ୍ୟୁ କରିକି ଦେଖିଲୁ, ପାଖାପାଖି 800 ନାବାଳିକା ଯେଉଁ ତାଙ୍କର ମିସିଂ ହୋଇଯାଆନ୍ତି, ତାଙ୍କର କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହୁଏ, ସେଟା ପେଣ୍ଡିଂ ରହିଥିଲା। ଏବଂ ତା ବ୍ୟତୀତ ପ୍ରତ୍ୟେକ ଥାନାରେ ବିଭିନ୍ନ ମିସିଂ ରିପୋର୍ଟ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ, ବିଭିନ୍ନ ଅନ୍ନୋନ୍ ଡେଡ୍ ବଡି କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ। ତାକୁ ନେଇକି ଏ ସମସ୍ତ ଜିନିଷକୁ ନେଇକି ଆମେ ଗୋଟେ ସେଲ୍ ଆରମ୍ଭ କରିଛୁ, ଯେଉଁଥିରେ 2 ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସିପିଙ୍କ ତତ୍ତ୍ୱାବଧାନରେ ଚାଲିଛି। ଏହି ସେଲ୍ ମାଧ୍ୟମରେ ଆମେ କଣ୍ଟାକ୍ଟ କରିବା ଫଳରେ ପାଖାପାଖି ଆମେ ଏପର୍ଯ୍ୟନ୍ତ 30 ଜଣ ନାବାଳିକାଙ୍କୁ ଅଲରେଡ଼ି ଉଦ୍ଧାର କରିସାରିଲୁଣି, ବାକି ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେବଳ କମିଶନରେଟ୍ ପୋଲିସ କାହିଁକି, ଓଡ଼ିଶା ପୋଲିସ ବି ପୂର୍ବରୁ ଆରମ୍ଭ କରିଥିଲା ପିଲା ଖୋଜା ଅଭିଯାନ। 7 ଦିନରେ 27,000 ପିଲାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲା ଓଡ଼ିଶା ପୋଲିସ। ସ୍ମାଇଲ୍ ମୁସ୍କାନ ସ୍ପେଶାଲ ୟୁନିଟ୍ ସହ ଅଧିକାଂଶ ସମୟରେ ନିଖୋଜଙ୍କୁ ଖୋଜିବା ପାଇଁ ଓଡ଼ିଶା ପୋଲିସ କରିଛି ସ୍ପେଶାଲ ଡ୍ରାଇଭ୍। ହେଲେ ଉଦ୍ଧାର ଦିଗରେ ନିଖୋଜଙ୍କ ସଂଖ୍ୟାରୁ ଅଧା ଛୁଇଁବା ତ ଦୂରର କଥା, ସମ୍ପୂର୍ଣ୍ଣ ସଂଖ୍ୟାର 30% ବି ଛୁଇଁ ପାରିନି ଓଡ଼ିଶା ପୋଲିସ। ଅନ୍ୟପଟେ ଗତକାଲି କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ବିଳମ୍ବିତ ସ୍ୱତନ୍ତ୍ର ସେଲ୍ ନିଖୋଜଙ୍କୁ ଉଦ୍ଧାର କରିବା ଦିଗରେ କଷ୍ଟସାଧ୍ୟ ହେବ ବୋଲି ଆଶଙ୍କା କରିଛନ୍ତି ଆଇନଜୀବୀ। ବାସ୍ତବତାକୁ ଯଦି ଆମେ ଆସିବା ଯେ 2007 ପରଠୁ ଆଜି ଯାଏଁ ପାଖାପାଖି ଆମେ ଯେଉଁ ଦେଖିବା 14 ବର୍ଷ ପରେ ଯେଉଁ କଥାଟି କୁହାଯାଉଛି ଯେ ନାବାଳକ ଟିକି ସାବାଳକ ହୋଇଯାଇଥିବ ବା ନାବାଳିକାଟିକି ନାବାଳିକାଟା ସାବାଳକ ସାବାଳିକ ହୋଇଯାଇଥିବ, ଏମାନଙ୍କର କିପରି ଭାବେ ତାକୁ ଖୋଜିବେ ସେ କଷ୍ଟ ହେବ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ହୁଏତ ଯାହାଙ୍କର ମୃତ୍ୟୁବରଣ କରିଛନ୍ତି ତାଙ୍କର ପତ୍ତା ମିଳୁନି, ସେମାନଙ୍କୁ ହୁଏତ ବର୍ଷ 2 ବର୍ଷ ଭିତରେ କିଛି ପତ୍ତା ମିଳିପାରିବ। କିନ୍ତୁ ଏ ଦୀର୍ଘ ଯେଉଁ ବିଳମ୍ବରେ ଏଇ ଯେଉଁ କଥାଟି ଉଠୁଛି ଆଜି, ହୁଏତ ଟିକେ କଷ୍ଟ ହେବ କମିଶନର ପୋଲିସକୁ, କାହିଁକିନା ତାଙ୍କ ବଡି ଡିକମ୍ପୋଜ୍ ହୋଇଥିବ, ଏପରିକି ସେ ମୃତକଙ୍କର ଭିତରେ ଯେଉଁଟି ମଧ୍ୟ ଯେଉଁ ପୋଷାକ ଥିଲା ବା ଯିଏ ଯାହା ପିନ୍ଧିଥିଲା ସେ ତାଙ୍କୁ ମୃତଦେହ ପାଇଛି ସେଗୁଡ଼ା ମଧ୍ୟ ନଷ୍ଟ ହୋଇଯାଇଥିବ, ଯଦି ତାକୁ ସିଲ୍ଡ ଏବଂ କେମିକାଲ ପ୍ରୋସେସର ଯଦି ନ ରଖାଯାଇଥିବ। ତେବେ ପୋଲିସ ପ୍ରଶାସନର ତଥ୍ୟ ଓ ପୁରୁଣା ଫାଇଲ୍ର ଗୋଳମାଳିଆ ସ୍ଥିତି ଏଭଳି ଥିବାବେଳେ ପୁରୁଣା ଫାଇଲ୍ ଖୋଲିବ ଓ ସ୍ୱତନ୍ତ୍ର ସେଲ୍ ନିଖୋଜକୁ ଖୋଜିବା କେତେ ସମ୍ଭବ ତାହା ଏବେଠୁ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।